मरुड़ी चकड़ा एवं अदिनिया वर्षा परे भी सरिणी चासी दुर्दशा बलांगीर जाल चासी परिचय पत्र रे धान बिक्री होउछि ए बाबद रे बैंक रु लखाधिक टंका भी उठा जाउछि ईटीवी हाथ रे लागिछि हार लेखा जोखा प्रमाण आउ सेपटे मालकानगिरी रे मंडी रे धान बिकि न पारी चासी होउछंती हंतसंत बलांगीर रे भूत चासी बिकुछि धान बैंक रु टंका भी उठाउछि ए सबुर दस्तावेज लागिछि ईटीवी हातरे आउ संदेह घेरकु आसीछि समवाय बैंक रो भूमिका जाल ना आउ कागज पत्र रे लक्षाधिक टंका उठा जाइछि नुआपल्ली गाँव रो फुलो बाबू बंछु बैंक अकाउंट नंबर 01005301269 20 फेब्रुआरी 2016 रे एही अकाउंट कु जाइछि 70923 टंका सेहीपरि ऊपर झर गाँवर रमाकांत साहू को मिली चासी परिचय पत्र समवाय समिति निर्देशकों कहवा कथा यही ना गाँव में कौनसी लोक ना समवाय बैंक अधिकारी तदंत पर कार्यानुष्ठान रमाकांत साहू मुझे नहीं जानवर आज्ञा मत भी 50 वर्ष हो गला रमाकांत साहू आर राधाकांत साहू मुझे नहीं जानवर ସେମାନେ ଆମର ଗାଁର ନୈସିଆ ନାଇଁ ନ ଆମେ ତ ସାହୁ ଜମା ଯେ 2-3ଟା ରହୁଛୁ ଆଉ ଆପଣଙ୍କର ଯେଉଁ ଆଜି ଆମେ ଯେଉଁ ଦେଲେ ଆପଣ ଆଲିଗେସନ କରିଛନ୍ତି ଆମେ ତା ଭିତରେ ଇମିଡିଏଟ୍ ଗୋଟେ ପଦକ୍ଷେପ ନେଉଛି ଗୋଟେ ସ୍ପେସିଫିକ ମୋତେ ଗୋଟେ କ୍ଲୁ ଦିଅନ୍ତୁ ଆମେ ଇମିଡିଏଟ୍ ପଦକ୍ଷେପ ନେବୁ ଯଦି କିଛି ବ୍ୟତିକ୍ରମ ହେଇଥାଏ ତାର ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ ଆମ ତରଫରୁ ଚକଡ଼ା ଅଦିନିଆ ବର୍ଷା ପରେ ବି ସରିନି ଚାଷୀଙ୍କ ଦୁର୍ଦ୍ଦଶା ମଣ୍ଡିରେ କରାଯାଉଛି ଶୋଷଣ ମାଲକାନଗିରି ଜିଲ୍ଲାରେ ମିଲ୍ ମାଲିକ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାରେ ହନ୍ତସନ୍ତ ଚାଷୀ ଓଜନ କରି ନଦେଲେ ଧାନ ନେଉନାହିଁ ମିଲର ଧାନ ବିକ୍ରିର ରସିଦ ବି ଦିଆଯାଉନାହିଁ ଧାନ କାଣ୍ଡଛାଣ୍ଡ ବି କରାଯାଉଛି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଘଟଣାର ତଦନ୍ତ କରାଯିବ ଆଉ ଯିଏ ଓଜନ କରି ଆସୁନାହିଁ ସେ ତାର ଧାନ ଉଠାଉନାହାନ୍ତି ହେଲା ତମେ ଓଜନ କର ଓଜନ କଲେ ନେବୁ ନହେଲେ ପରେ ନେବୁ ଏମିତି ସବୁ କହୁଛନ୍ତି ଆଉ ମେନ୍ ହେଉଛି ସ୍ଲିପ୍ ଆମେ ଯେଉଁ ଧାନଟା ଦେଉଛୁ ସେ ମିଲର ବାଲା ସ୍ଲିପ୍ ଦେଉନାହିଁ ସେ ଦେଉଛି ଡାଇରେକ୍ଟ ଲ୍ୟାମ୍ପକୁ ସରକାରଙ୍କ ନିୟମ ଅନୁସାରେ କୌଣସି ଧାନ କୌଣସି କେଜି 2 କେଜି କାଟିବାର କୌଣସି ନିୟମ ନାହିଁ ଯଦି ଏଫିକ୍ୟୁ ଧାନ ଅଛି ଆମେ ଧାନ ଉଠେଇବୁ ଏଫିକ୍ୟୁ ଧାନ ନାହିଁ ତାକୁ ରିଜେକ୍ସନ୍ ହେବ ଚାଷୀ ସବୁଠି ଅବହେଳିତ କେଉଁଠି ଧାନ ବିକି ପାରୁନି ତ ଆଉ କେଉଁଠି ଭୂତ ଚାଷୀଙ୍କ ନାଁରେ ହେଉଛି ଟଙ୍କା ହଡପ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଣା ଓ ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ଟିଭି ନ୍ୟୁଜ୍